ଦିନରେ ରଙ୍ଗ ମିସ୍ତ୍ରୀ, ରାତିରେ ଚୋରି, ଏଇଭଳି ଏକ ଘଟଣା ଲୋକଲୋଚନକୁ ଆସିଛି। ରେଢ଼ାଖୋଲ ପୁଲିସକୁ ମିଳିଛି ଏକ ସଫଳତା। ଖୁସି ମୋବାଇଲ ଦୋକାନ ପଛ କାନ୍ଥ ଖୋଳି ମୋବାଇଲ ଚୋରି ଘଟଣାରେ ଚୋରି ହୋଇଥିବା 12ଟି ମୋବାଇଲ ସହ ଚୋରିରେ ବ୍ୟବହୃତ ଗଇଁତି ଜବତ ହୋଇଛି। ଶଳା ଭିଣୋଇଙ୍କ ସହ ଜଣେ ନାବାଳିକ ଗିରଫ ହୋଇଛି। ରେଢ଼ାଖୋଲ ସହରରେ ଗତ କିଛି ବର୍ଷ ହେବ ପଶ୍ଚିମବଙ୍ଗ ସମେତ ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରମିକ ଆସି ବିଭିନ୍ନ ନିର୍ମାଣ କାର୍ଯ୍ୟ କରି ଆସୁଛନ୍ତି। କିଏ ରଙ୍ଗମିସ୍ତ୍ରୀ ଆଉ କିଏ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ଦିନବେଳା ରଙ୍ଗମିସ୍ତ୍ରୀ ଏବଂ ଆଉ କିଛି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ରାତିରେ ଚୋରି କାର୍ଯ୍ୟରେ ଲିପ୍ତ ରହି ଆସୁଥିବା ଏବେ ସ୍ପଷ୍ଟ ହୋଇଯାଇଛି। ଏମାନେ ସୁଯୋଗ ନେଇ ସହରର ଉପାନ୍ତ ସାହିମାନଙ୍କର ଘର ଓ ବିଭିନ୍ନ ଦୋକାନରୁ ଚୋରି କରି ଚାଲିଥିଲେ। ହେଲେ ଦୀର୍ଘ ଦିନର କସରତ ପରେ ରେଢ଼ାଖୋଲ ପୁଲିସ ଏକ ମୋବାଇଲ ଦୋକାନ ଚୋରି ଅଭିଯୋଗରେ ତଦନ୍ତ କରି ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସ 20 ତାରିଖ ରାତିରେ ଖୁସି ମୋବାଇଲ ଦୋକାନର ପଛପଟ କାନ୍ଥକୁ ଖୋଳି ଏକ ବଡ଼ କଣା କରି ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ କମ୍ପାନୀର ମୋବାଇଲ ଚୋରି କରି ନେଇଥିଲେ। ଏନେଇ ଦୋକାନ ମାଲିକ ସୌମେନ୍ଦ୍ର ପଣ୍ଡା ଥାନାରେ ମାର୍ଚ୍ଚ 21 ତାରିଖ ଲିଖିତ ଭାବେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରଖିଥିଲା। ପ୍ରକାଶ ଥାଉ କି ଏହି ଦୋକାନରୁ ପୂର୍ବରୁ ଥରେ ନୁହେଁ 3 ଥର ଚୋରି ହୋଇଥିଲା। ଗତ 2023 ଅକ୍ଟୋବର 30 ତାରିଖରେ ପୁରୁଣା ଖୁସି ମୋବାଇଲ ଦୋକାନର ଆଜବେଷ୍ଟସ୍ ଫାଡ଼ି ମୋବାଇଲ ଚୋରି ହୋଇଥିବା ବେଳେ ପୁଣି 2023 ଡିସେମ୍ବର 19 ତାରିଖ ରାତିରେ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା। ହେଲେ ପୁଲିସ ଚୋରି ଘଟଣାରେ କାହାରିକୁ ଗିରଫ କରିନଥିଲା କି କିଛି ଚୋରି ସାମଗ୍ରୀ ଉଦ୍ଧାର କରିପାରିନଥିଲା। ତେବେ ବିଳମ୍ବରେ ହେଉ ପଛେ ପୁଲିସକୁ କିଛିଟା ସଫଳତା ମିଳିଛି। ଏ ଘଟଣାରେ ରେଢ଼ାଖୋଲ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ 2 ଜଣ ମୋବାଇଲ ଚୋର ନାବାଳକଙ୍କୁ ଗିରଫ କରି ତାଙ୍କ ନିକଟରୁ ବିଭିନ୍ନ କମ୍ପାନୀର 12ଟି ମୋବାଇଲ ଏକ ଗଇଁତି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ୟୁନିଟ୍ 21 ପ୍ଲାଣ୍ଟ ସାଇଟ୍ ଥାନା ନୟାବଜାରର ସୁନୀଲ ମୁଣ୍ଡା ଓରଫ ହଗରା ବୟସ 19 ଓ ଅନ୍ୟ ଜଣକ ହେଲେ ଏହି ରାଉରକେଲାର OSPA ୟୁନିଟ୍ 21 ପ୍ଲାଣ୍ଟ ସାଇଟ୍ ଥାନା ନୟାବଜାର ବିକ୍ରମ ଡଙ୍ଗ ବୟସ 37। ସୂଚନା ଅନୁସାରେ ବିକ୍ରମ ଡଙ୍ଗ ଗତ 2018 ମସିହାରୁ ରାଉରକେଲାରୁ ଆସି ରେଢ଼ାଖୋଲ ସହର ଆଦର୍ଶ ନଗରରେ ରହି ରଙ୍ଗ ମିସ୍ତ୍ରୀ ଭାବେ ସହରର ସମେତ ବିଭିନ୍ନ ଅଞ୍ଚଳରେ କାମ କରୁଥିଲେ। ରଙ୍ଗ କାମ କରିବା ସମୟରେ ତାଙ୍କ ଶଳା ସୁନୀଲ ଓ ଜନୈକ ନାବାଳକ ଆସି ତାଙ୍କୁ ସାହାଯ୍ୟ କରୁଥିଲେ। ସୁବିଧା ସୁଯୋଗ ଦେଖି ବିଭିନ୍ନ ଅଞ୍ଚଳରୁ ଚୋରି କରି ଆସୁଥିଲେ। ହେଲେ ଖୁସି ମୋବାଇଲ ଦୋକାନରୁ ଚୋରି କରିବା ସେମାନଙ୍କୁ ମହଙ୍ଗା ପଡ଼ିଥିଲା। ପୁଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିବା ସହ ଗତକାଲି ଅଭିଯୁକ୍ତମାନଙ୍କୁ ଗିରଫ କରି ତାଙ୍କ ପାଖରୁ ବିଭିନ୍ନ କମ୍ପାନୀର 12ଟି ମୋବାଇଲ ଓ ଚୋରିରେ ବ୍ୟବହୃତ ଗଇଁତି ଜବତ କରିଥିଲା। ରେଢ଼ାଖୋଲ ଥାନା କେସ୍ ନମ୍ବର 81 ଦଫା 457 380ରେ ଅଭିଯୁକ୍ତମାନଙ୍କୁ ଅଦାଲତକୁ ପଠାଯାଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଥାନା ଅଧିକାରୀ ସବିତା ଲତା ସେଠୀ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ଜେନାମଣି ଯୋଗଜନ୍ମା ଦାସ ଶର୍ମାଙ୍କ ରିପୋର୍ଟ। ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।